ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ବନେଇବା କୋବି ଚିଲି। ତ ପ୍ରଥମେ କୋବିକୁ ଆମେ ଭଲ ଭାବରେ ଧୋଇ ନେବା। ତାପରେ ଆମେ ସେଇଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ତାପରେ ଆମେ ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଏବଂ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବା। ତାପରେ ଆମେ କଡ଼େଇରେ ଅଳ୍ପ ତେଲ ଗରମ କରିନେବା ଏବଂ ମ୍ୟାରିନେଟ୍ କରିକି ରଖିଥିବା କୋବିକୁ ଭଲ ଭାବରେ ଗୋଟି ଗୋଟି କରିକି ଛାଣି ନେବା। ତାପରେ ଆମେ ପ୍ଲେଟ୍ରେ ତାକୁ କାଢ଼ି ନେବା। ତାପରେ ସେମ୍ ପ୍ରୋସେସ୍ରେ ସବୁ କୋବିକୁ ସେମିତି ଛାଣି ନେବା। ତାପରେ କଡ଼େଇରେ ଅଳ୍ପ ତେଲ ଗରମ କରିନେବା। ତାପରେ କଞ୍ଚା ଲଙ୍କା ଭାଜି ନେବା, ପିଆଜ ଭାଜି ନେବା, ସେଇଥିରେ ଅଳ୍ପ ଲୁଣ ଆଡ଼୍ କରିନେବା, ଟମାଟୋ ସସ୍ ଏବଂ ଚିଲି ସସ୍କୁ ଆଡ଼୍ କରିବା। ତାପରେ ଆମେ ଟିକେ ଭାଜି ସାରିଲା ପରେ ଆମେ ସେଥିରେ ସୋୟା ସସ୍ ଆଡ଼୍ କରିନେବା, ଛାଣିକି ରଖିଥିବା କୋବିକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ସେଇଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରର ପାଣି ଆଡ଼୍ କରିନେବା। ତାପରେ କିଛି ସମୟ ଭାଜିଲା ପରେ ଫାଇନାଲି ପ୍ରସ୍ତୁତ ହେଇଯିବ ଆମର କୋବି chilli. Please like, share and subscribe.